ଆଜି ଆମେ ଏକ ବହୁତ ସାଧାରଣ କିନ୍ତୁ ଗଭୀର ପ୍ରଶ୍ନ ବିଷୟରେ କଥା ହେବା। ଆମେ କ'ଣ ପ୍ରକୃତରେ ଅନ୍ୟମାନଙ୍କର ପରିଶ୍ରମ ଆଉ ତାଙ୍କ ବିଶ୍ରାମକୁ ସମ୍ମାନ ଦେଉଛେ? ଆଉ ଏହି ପ୍ରଶ୍ନର ଉତ୍ତର ଆମକୁ ମିଳିବ ସାବରମତୀ ଆଶ୍ରମର ଏକ ବହୁତ ସୁନ୍ଦର କାହାଣୀରୁ। ଟିକେ ଭାବନ୍ତୁ ତ, ଦିନସାରା କାମ କରି ଆପଣ ପୁରା ଥକି ଯାଇଛନ୍ତି, ଆଉ ଠିକ୍ ସେତିକିବେଳେ ଘରେ କିଛି ଅତିଥି ଆସି ପହଞ୍ଚିଗଲେ। ଏମିତି ସମୟରେ ଆପଣ କ'ଣ କରିବେ? ଏହା ଏକ ବହୁତ ସାଧାରଣ କଥା, ହେଲେ ଏହିଭଳି ଛୋଟ ଛୋଟ ପରିସ୍ଥିତିରେ ଆମେ ଯେଉଁ ନିଷ୍ପତ୍ତି ନେଉ ସେଥିରୁ ହିଁ ଜଣାପଡ଼େ ଆମେ କେତେ ସମ୍ବେଦନଶୀଳ। ଆଉ ଜାଣନ୍ତି, ଏମିତି ଏକ ଘଟଣା କେବଳ କଳ୍ପନା ନୁହେଁ, ଏହା ବାସ୍ତବରେ ଘଟିଥିଲା। ତେବେ ଚାଲନ୍ତୁ ସିଧା ଯିବା ସେହି ରାତିକୁ, ସାବରମତୀ ଆଶ୍ରମକୁ, ଯେଉଁଠି ଘଟିଥିବା ଏକ ଛୋଟ ଘଟଣା ଆଜି ବି ଆମ ପାଇଁ ଏକ ବହୁତ ବଡ଼ ଶିକ୍ଷା। ତ କାହାଣୀର ଆରମ୍ଭ ହେଉଛି ଆଶ୍ରମକୁ କିଛି ଅଚାନକ ଅତିଥିଙ୍କ ଆସିବାରୁ। ସେତେବେଳକୁ ରାତି ବେଶ୍ ଗଭୀର ହୋଇଗଲାଣି। ସାବରମତୀ ଆଶ୍ରମ ପୁରା ଶାନ୍ତ। ଆଉ ଠିକ୍ ସେତିକିବେଳେ ପଣ୍ଡିତ ମୋତିଲାଲ ନେହେରୁଙ୍କ ସହିତ ଆଉ କିଛି ଅତିଥି ଆସି ପହଞ୍ଚିଲେ। କିନ୍ତୁ ଗୋଟେ ଅସୁବିଧା ଥିଲା। ଆଶ୍ରମରେ ସେତେବେଳକୁ ଖାଇବା ପିଇବା ସବୁ ସରିଯାଇଥିଲା। ତେଣୁ ଏବେ ସେମାନଙ୍କ ପାଇଁ ତୁରନ୍ତ ଖାଇବା ତିଆରି କରିବାର ଥିଲା। ଆଉ ସେପଟେ କସ୍ତୁରବା ଗାନ୍ଧୀ, ଯାହାକୁ ସମସ୍ତେ ଭଲପାଇ ବା ବୋଲି ଡାକୁଥିଲେ, ଦିନସାରାକ କାମରେ ଏତେ ଥକି ଯାଇଥିଲେ ଯେ ସେ ଗଭୀର ନିଦରେ ଶୋଇପଡ଼ିଥିଲେ। ଆଉ ଆମେ ସମସ୍ତେ ଜାଣିଛେ, ଦିନସାରା ଖଟିବା ପରେ କିଏ ଯଦି ଏମିତି ଶୋଇଥାଏ, ତାକୁ ଉଠେଇବାକୁ କାହାର ବା ମନ ହେବ? ତେବେ ଏମିତି ଏକ ପରିସ୍ଥିତିରେ ବାପୁ ମାନେ ମହାତ୍ମା ଗାନ୍ଧୀ କ'ଣ କଲେ? ଚାଲନ୍ତୁ ଦେଖିବା ତାଙ୍କର ସମାଧାନ କ'ଣ ଥିଲା। ବାପୁଙ୍କ ପାଖରେ ଗୋଟେ ସିଧାସାଧା ସମାଧାନ ଥିଲା। ସେ ଭାବିଲେ, ବା ତ ବହୁତ ଥକି ଯାଇଛନ୍ତି, ତାଙ୍କୁ ଶୋଇବାକୁ ଦିଆଯାଉ, ତାଙ୍କୁ ଉଠେଇବା ଠିକ୍ ହେବନି। ତା ବଦଳରେ ସେ ଆଶ୍ରମର ଦୁଇଜଣ ସହାୟକ ପିଲାଙ୍କୁ ଡାକିଲେ। ଜଣେ ଥିଲେ କୁସୁମ ଆଉ ଜଣେ ଟ୍ରାବନକରରୁ ଆସିଥିବା ପିଲା। ଆଉ ସେମାନଙ୍କୁ ଅତିଥିଙ୍କ ପାଇଁ ଖାଇବା ତିଆରି କରିବାକୁ କହିଲେ। ଶୁଣିବାକୁ ତ ଏହା ବହୁତ ଭଲ ନିଷ୍ପତ୍ତି ଲାଗୁଛି, ନୁହେଁ କି? ନିଜ ଥକିଥିବା ସ୍ତ୍ରୀକୁ ଆରାମ ଦେବା, ଏହା ତ ଯତ୍ନର ହିଁ ପରିଚୟ। କିନ୍ତୁ କାହାଣୀ ଏତିକିରେ ସରିନଥିଲା। ପ୍ରକୃତ ସମ୍ବେଦନାର ଏକ ଆହୁରି ଗଭୀର ସ୍ତର ଏବେ ସାମ୍ନାକୁ ଆସିବାର ଥିଲା। ଆଉ ଏବେ ଆସୁଛି କାହାଣୀର ସେହି ମୋଡ଼, ଯେଉଁଠି ଗୋଟିଏ ଛୋଟ କଥା ଏକ ବହୁତ ବଡ଼ ଶିକ୍ଷା ଦେଇଯିବ। କିଛି ସମୟ ପରେ ବାଙ୍କର ନିଦ ଭାଙ୍ଗିଗଲା। ସେ ଉଠିକି ସିଧା ରୋଷେଇ ଘରକୁ ଗଲେ। ଆଉ ସେଠି ଦେଖିଲେ କ'ଣ ନା, ସେ ଦୁଇ ପିଲା ଅତିଥିମାନଙ୍କ ପାଇଁ ପୁରା ଖାଇବା ତିଆରି କରି ସାରିଲେଣି। ଏହା ଦେଖିବା ପରେ ବାବାଙ୍କ ପାଖକୁ ଗଲେ ଆଉ ବହୁତ ସ୍ନେହରେ ଗୋଟେ ଅଭିଯୋଗ କଲାଭଳି ପଚାରିଲେ, ମୋତେ କାହିଁକି ଉଠେଇଲନି? ଏ ପିଲାମାନେ ବି ତ ଦିନସାରା ଖଟିଛନ୍ତି, ସେମାନଙ୍କୁ ବି ତ ଆରାମ ଦରକାର। ବସ୍ ଏଇ ଗୋଟେ ଧାଡ଼ିରେ ହିଁ ପୁରା କାହାଣୀର ସାର ଲୁଚି ରହିଥିଲା। ବାଙ୍କର ସେହି ଗୋଟିଏ କଥା ଆମକୁ ସେବାର ପ୍ରକୃତ ଅର୍ଥ କ'ଣ ତାହା ବୁଝେଇ ଦେଉଛି। ଏଠି ଆପଣ ଦେଖନ୍ତୁ ସମ୍ବେଦନାର ଦୁଇଟି ରୂପ। ଗୋଟେ ପଟେ ବାପୁଙ୍କର ସମ୍ବେଦନା, ଯାହା ତାଙ୍କ ପତ୍ନୀଙ୍କ ପାଇଁ ଥିଲା, ଏହା ବିଲକୁଲ ଠିକ୍। କିନ୍ତୁ ଅନ୍ୟପଟେ ଥିଲା ବାଙ୍କର ସମ୍ବେଦନା, ଯାହାର କୌଣସି ସୀମା ନଥିଲା। ତାଙ୍କ ଚିନ୍ତା କେବଳ ନିଜ ପାଇଁ ନଥିଲା, ବରଂ ସେହି ଛୋଟ ପିଲାମାନଙ୍କ ପାଇଁ ବି ଥିଲା। ଏଥିରୁ ଜଣାପଡ଼ୁଛି ଯେ ପ୍ରକୃତ ସେବାଭାବ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ତେବେ ପ୍ରକୃତ ସେବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିର ପରିଶ୍ରମ ଆଉ ତାଙ୍କ ବିଶ୍ରାମର ମୂଲ୍ୟ ସମାନ। କିଏ ବଡ଼, କିଏ ସାନ, କାହାର ପଦବୀ କ'ଣ, ଏସବୁ କିଛି ମାଇନେ ରଖେନି। ଆଉ ଏହି କଥାଟିକୁ, ଏହି ଉକ୍ତିଟି ବହୁତ ସୁନ୍ଦର ଭାବରେ ବୁଝେଇ ଦେଉଛି। ଯେତେବେଳେ ଆମେ ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳ ହେଉ ଆଉ ସେମାନଙ୍କର ସେବା କରୁ, ସେହି ଭାବନା ହିଁ ଆମକୁ ମଣିଷରୁ ଦେବତା ସ୍ତରକୁ ନେଇଯାଏ। ଆଉ ଏହାର ସବୁଠୁ ବଡ଼ ଉଦାହରଣ ଥିଲେ ବା ନିଜେ। ହେଲେ ଏତେ ପୁରୁଣା କାହାଣୀରୁ ଆଜି ଆମ ପାଇଁ କ'ଣ ଶିକ୍ଷା ଅଛି? ଏହି କାହାଣୀରୁ ଆମେ କିଛି ମୁଖ୍ୟ କଥା ଶିଖିଲେ। ପ୍ରଥମତଃ, ପ୍ରକୃତ ସମ୍ବେଦନାର କୌଣସି ସୀମା ପରିସୀମା ନଥାଏ। ଦ୍ୱିତୀୟରେ, ବିଶ୍ରାମ କରିବାର ଅଧିକାର ସମସ୍ତଙ୍କର ଅଛି। ତୃତୀୟରେ, ଆମ ଚାରିପାଖରେ ଥିବା ସମସ୍ତଙ୍କ ପରିଶ୍ରମକୁ ଆମେ ମୂଲ୍ୟ ଦେବା ଦରକାର। ଆଉ ଶେଷରେ, ଗୋଟେ ଛୋଟ ଘଟଣା ଭିତରେ ବି ବେଳେବେଳେ ବହୁତ ବଡ଼ ନୈତିକ ଶିକ୍ଷା ଲୁଚି ରହିଥାଏ। ଆଉ ଶେଷରେ ସେହି ପ୍ରଶ୍ନଟି ପୁଣି ଥରେ ଆମ ସମସ୍ତଙ୍କ ପାଇଁ। ଆମେ ଆମର ପ୍ରତିଦିନର ଜୀବନରେ ଆମ ଆଖପାଖର ଲୋକଙ୍କର ପରିଶ୍ରମ ଆଉ ତାଙ୍କର ବିଶ୍ରାମକୁ କେମିତି ଆହୁରି ଭଲ ଭାବରେ ସମ୍ମାନ କରିପାରିବା, ଏ ବିଷୟରେ ଟିକେ ଭାବିବା ନିହାତି ଜରୁରୀ। ଆଜିର ଏହି ଆଲୋଚନାଟି ଗାୟତ୍ରୀ ପରିବାର ଦ୍ୱାରା ପ୍ରକାଶିତ ସଚିତ୍ର ବାଲ କାହାଣିଆ ପୁସ୍ତକର ଏକ କାହାଣୀ ଉପରେ ଆଧାରିତ ଥିଲା। ଆମ ସହିତ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।